ହେ ଗାଇସ୍, ଆଜି ରବିବାର ଥିବାରୁ ଆମେ କିଛି ନନଭେଜ୍ କରିବା ପାଇଁ ପ୍ଲାନିଂ କଲୁ। ସେଥିପାଇଁ ଆମେ ଭୁବନେଶ୍ୱର 4 ନମ୍ବର ମାର୍କେଟକୁ ପଳେଇଲୁ, ଯେଉଁଠି ମାଛ ଚୁଙ୍ଗୁଡ଼ିର ଭଣ୍ଡାର ଯାହାକୁ କୁହାଯାଏ। ସେଇଠୁ ମାଛ ଏବଂ ଚୁଙ୍ଗୁଡ଼ିକୁ କିଣି ଧରି ପଳେଇ ଆସିଲୁ। ଭୋକ ଜୋର ହେଉଥିଲା ସକାଳୁ। ସେଥିପାଇଁ ଆମେ କ'ଣ କଲୁ ନା, ରାମ ମନ୍ଦିର ପାଖରେ ଥିବା ସ୍ପେଶାଲ ଟିଫିନ୍ ସେଣ୍ଟର, ସମସ୍ତେ ଜାଣିଥିବେ ଯେଉଁମାନେ ଖାଇଥିବେ, ସେଇଠି ଆମେ କିଛି ବ୍ରେକଫାଷ୍ଟ କଲୁ। ବ୍ରେକଫାଷ୍ଟର ତ ବହୁତ ହି ବଢ଼ିଆ ଥିଲା। ବ୍ରେକଫାଷ୍ଟ ସାରି ଦେଇ ଫଟାଫଟ ଆମେ କିଛି ନୂଆ ରେସିପିରେ ଆଜି ଷ୍ଟାଇଲରେ ଆମେ ରୋଷେଇ କରିବୁ ବୋଲି ପ୍ଲାନିଂ କରି ବାହାରି ଆସିଲୁ। ତାପରେ ମୁଁ କ'ଣ କଲି ନା, ରୁମ୍କୁ ଆସି ଫଟାଫଟ ମାଛ, ଏ ଯେଉଁ ଚୁଙ୍ଗୁଡ଼ି ଆଣିଥିଲି, ତାକୁ ଭଲ ଭାବରେ ସଫା କରି ଧୋଇ ତା ଦେହରେ ହଳଦୀ ଲୁଣ ଗୋଳେଇ ଦେଲି, ଭଲସେ ସଫା କରିଦେଲି। ତାପରେ କଡ଼େଇ ବସେଇ ମାଛ ଚୁଙ୍ଗୁଡ଼ି ଭାଜିଦେଲି। ମାଛ ଚୁଙ୍ଗୁଡ଼ି ଭାଜି ସାରିଲା ପରେ ଫାଇନାଲି ଆମର ବସିଲା ହଣ୍ଡା, ଯେଉଁଥିରେ ସମସ୍ତ ମସଲା ପକାଇ ଗୋଳେଇ ଘାଣ୍ଟି ତାପରେ ଅଳ୍ପ କିଛି ମାଛ ଚୁଙ୍ଗୁଡ଼ି ପକାଇ ତା ଦେହରେ ପାଣି ଦେଇ ଫୁଟିବା ପାଇଁ କିଛି ସମୟ ଛାଡ଼ିଦେଲୁ। ତାପରେ ଫାଇନାଲି ବଳକା ଥିବା ମାଛ ଚୁଙ୍ଗୁଡ଼ି ପକାଇ ରେଡ଼ି କରିଦେଲୁ। ଗରମ ମସଲା ପକାଇ ଫାଇନାଲି ରେଡ଼ି ହେଇଗଲା ଆମର ମାଛ ଚୁଙ୍ଗୁଡ଼ି ଘାଣ୍ଟ। ଦେଖନ୍ତୁ, ଆମେ ଚାରିଜଣ କେମିତି ବସି ପଡ଼ିଲୁ ଖାଇବା ପାଇଁ। ମାଛ ଚୁଙ୍ଗୁଡ଼ି ତ ବହୁତ ହି ଟେଷ୍ଟି ଥିଲା।